କଥା ସେତେବେଳର ଯେତେବେଳେ ଭଗବାନ ବୃଦ୍ଧ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଲେ। ଜଣେ ଲୋକ ଥିଲା ଯାହା ପାଖରେ ଧନ ଦୌଲତ ବହୁତ କିଛି ଥିଲା ଏବଂ ଜୀବନ ବିତାଇବା ପାଇଁ ଜଣେ ଚରିତ୍ରବାନ ସ୍ତ୍ରୀ ଏବଂ ରାମ ଲକ୍ଷ୍ମଣ ଭଳି ଦୁଇ ପୁତ୍ର ଥିଲେ। ସବୁକିଛି ଥିଲା ତାଙ୍କ ପାଖରେ। ତ ଦିନେ ଭଗବାନଙ୍କୁ ପାଇବା ପାଇଁ ବହୁତ ଇଚ୍ଛା ହେଲା ତାଙ୍କ ମନରେ। ସେ ଚିନ୍ତା କଲେ, ମୁଁ ବହୁତ ଧନ ଅର୍ଜନ କଲି, କେବେ ବି ଧନର ଅଭାବ ହେବ ନାହିଁ। ଯେତେ ଧନ ଅଛି କେବେ ବି ମୁଁ ଅସୁବିଧାର ସମ୍ମୁଖୀନ ହେବି ନାହିଁ। ତେଣୁ ବଞ୍ଚିଥିବା ଜୀବନରେ ଆଉ କେତେ ଦିନ ଭଗବାନଙ୍କ ଦର୍ଶନରେ ଲଗେଇଦେବି। ସେ ମଣିଷ ଜଣକ ଭଗବାନଙ୍କୁ ପାଇବା ପାଇଁ ଖୋଜିବା ଆରମ୍ଭ କରିଦେଲେ। ଭଗବାନଙ୍କୁ ପାଇବା ପାଇଁ ମନ୍ଦିର ଏବଂ ଧର୍ମସ୍ଥଳୀ ନିର୍ମାଣ କରିଦେଲେ। କିନ୍ତୁ ବହୁତ ଗୁଡ଼ାକ ମନ୍ଦିର ନିର୍ମାଣ କରିସାରିବା ସତ୍ତ୍ୱେ ବି ସେ ଭଗବାନଙ୍କୁ ଦର୍ଶନ ମିଳିଲା ନାହିଁ। ତେଣୁ ସେ ଦାନ କରିବା ଆରମ୍ଭ କରିଦେଲେ। ସେ ତାଙ୍କ ଧନ ସମ୍ପତ୍ତିରୁ ବହୁତ ଧନ ଦାନ କରିଦେଲେ, କିନ୍ତୁ ତାପରେ ବି ତାଙ୍କୁ ଭଗବାନଙ୍କ ଦର୍ଶନ ମିଳିଲା ନାହିଁ। ତାପରେ ସେ ଚିନ୍ତା କଲେ କି ମୋତେ କୌଣସି ବଡ଼ ଧାମକୁ ତୀର୍ଥଯାତ୍ରା କରିବାର ଅଛି। ସେ ମଣିଷ ଜଣକ ବହୁତ ତୀର୍ଥସ୍ଥଳକୁ ଯାତ୍ରା କଲେ ଏବଂ ଦର୍ଶନ କଲେ। ଏମିତି 20 ବର୍ଷ ହେଇଗଲା, କିନ୍ତୁ କୌଣସି ଜାଗାରେ ଭଗବାନଙ୍କ ଦର୍ଶନ ହୋଇପାରିଲା ନାହିଁ। ଭଗବାନଙ୍କୁ ଖୋଜୁ ଖୋଜୁ ସେ ମଣିଷ ଜଣକ ଥକିଗଲେ। ଶେଷରେ ଭଗବାନଙ୍କୁ ଖୋଜୁ ଖୋଜୁ ସେ ବୁଦ୍ଧଦେବ ପାଖରେ ପହଞ୍ଚିଲେ ଏବଂ କହିବାକୁ ଲାଗିଲେ, ହେ ବୁଦ୍ଧଦେବ, ମୁଁ 20 ବର୍ଷ ହେଲାଣି ଭଗବାନଙ୍କୁ ଖୋଜୁଛି, ହେଲେ କୌଣସି ସ୍ଥାନରେ ମୁଁ ଦର୍ଶନ ପାଇଲି ନାହିଁ। କ'ଣ ଆପଣ ମୋତେ ଭଗବାନଙ୍କୁ ପାଇବାର ମାର୍ଗ ଦେଖାଇ ପାରିବେ? ସେହି ଲୋକର କଥା ଶୁଣି ମହାତ୍ମା ବୁଦ୍ଧ ତାଙ୍କୁ ପଚାରିବାକୁ ଲାଗିଲେ, ଭଗବାନଙ୍କୁ ପାଇବା କୌଣସି ବଡ଼ କଥା ନୁହେଁ, ସେ ତ ବହୁତ ସହଜରେ ମିଳିଯାଇଥାନ୍ତି। ଆଚ୍ଛା, ତୁମେ ଏଇ କୁହ, ଭଗବାନଙ୍କୁ ପାଇବା ପାଇଁ ତୁମେ କ'ଣ କ'ଣ କରିଛ, କେଉଁଠି କେଉଁଠି ଖୋଜିଛ? ସେ ମଣିଷ ଜଣକ ସବୁକିଛି କହିଲେ। ମୁଁ ବହୁତ ଗୁଡ଼ାକ ମନ୍ଦିର ନିର୍ମାଣ କଲି ଏବଂ ବହୁତ ଗୁଡ଼ାକ ଧର୍ମସ୍ଥଳୀ ଏବଂ ତୀର୍ଥସ୍ଥଳୀ ଯାତ୍ରା କରିଛି, ହେଲେ ବି ଭଗବାନଙ୍କର ଦର୍ଶନ ହୋଇପାରି ନାହିଁ। ମହାତ୍ମା ବୁଦ୍ଧଦେବ ତାଙ୍କ କଥା ଶୁଣି ହସିବାକୁ ଲାଗିଲେ। ଠିକ୍ ଅଛି, ତୁମକୁ ଭଗବାନ ଦର୍ଶନ କରିବାର ଅଛି ନା? ତ ସନ୍ଧ୍ୟାବେଳେ ମୋ ପାଖକୁ ଆସ, ତୁମକୁ ଭଗବାନ ଦର୍ଶନ ମିଳିଯିବ। ସେ ଖୁସି ହେଇକି ସେଠାରୁ ଚାଲିଗଲେ। ସେ ଚିନ୍ତା କରୁଥାନ୍ତି, ବୁଦ୍ଧଦେବ ମୋତେ କେମିତି ଭଗବାନଙ୍କୁ ଦର୍ଶନ କରେ। ତ କିଛି ସମୟ ପରେ ସନ୍ଧ୍ୟା ହେଲା। ତ ମହାତ୍ମା ବୁଦ୍ଧ ସନ୍ଧ୍ୟା ହେବା ପୂର୍ବରୁ କିଛି ଖୋଜୁଥିଲେ। ତାଙ୍କର ଶିଷ୍ୟ ଆସିକି ପଚାରିଲେ, ହେ ବୁଦ୍ଧଦେବ, କ'ଣ ଖୋଜୁଛନ୍ତି? ମହାତ୍ମା ବୁଦ୍ଧଦେବ କହିଲେ, ମୋ ପାଖରେ ଗୋଟିଏ ମୋତି ଥିଲା, କିନ୍ତୁ ମୋତି ହଜିଯାଇଛି, ତାହାକୁ ହିଁ ଖୋଜୁଥିଲି। ମହାତ୍ମା ବୁଦ୍ଧଙ୍କ କଥା ଶୁଣି ସେ ଶିଷ୍ୟ ଜଣକ ବି ଖୋଜିବାକୁ ଲାଗିଲେ। ସମସ୍ତେ ମୋତି ଖୋଜୁଥିବା ବେଳେ ସେ ମଣିଷ ଜଣକ ମଧ୍ୟ ସେ ପାଖରେ ପହଞ୍ଚିଲେ। ସେ ଦେଖିଲେ ବୁଦ୍ଧଦେବ ଏବଂ ତାଙ୍କର ଶିଷ୍ୟମାନେ କ'ଣ ସବୁ ଖୋଜୁଛନ୍ତି। ସେ ପାଖକୁ ଯାଇ ପଚାରିଲେ, ହେ ବୁଦ୍ଧଦେବ, କ'ଣ ଖୋଜୁଛନ୍ତି? ମହାତ୍ମା ବୁଦ୍ଧଦେବ କହିଲେ, ମୋର ବହୁତ ଦାମର ମୋତି ହଜିଯାଇଛି, ତାହାକୁ ହିଁ ଖୋଜୁଛି। ଏକଥା ଶୁଣି ସେ ମଧ୍ୟ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ରାତି ହେଇଗଲା, କିନ୍ତୁ ମୋତି ମିଳିଲା ନାହିଁ। ସେ ମଣିଷ ଜଣକ ଚିନ୍ତା କଲା ଏବଂ ମହାତ୍ମା ବୁଦ୍ଧଦେବଙ୍କୁ ପଚାରିଲା, ଗୁରୁଜୀ, ଆପଣ ମୋତିକୁ କେଉଁଠି ରଖିଥିଲେ? ଠିକ୍ ଭାବରେ ଚିନ୍ତା କରନ୍ତୁ। ମହାତ୍ମା ବୁଦ୍ଧଦେବ କହିଲେ, ମୁଁ ସେ ମୋତିକୁ କୁଟିଆ ଭିତରେ ରଖିଥିଲି। ଏକଥା ଶୁଣି ସେ ମଣିଷ ଜଣକ ରାଗିଯାଇ କହିବାକୁ ଲାଗିଲେ, ମହାତ୍ମା ବୁଦ୍ଧ, ଆପଣଙ୍କ ମୋତି କୁଟିଆ ଭିତରେ ଯଦି ରଖିଛନ୍ତି, ବାହାରେ କାହିଁକି ଖୋଜୁଛନ୍ତି? ସେ ତ କୁଟିଆ ଭିତରେ ଥିବ ନା। ଆପଣମାନେ ଅଯଥାରେ ଖୋଜୁଛନ୍ତି। ମୁଁ ବି ଆପଣଙ୍କ ସଙ୍ଗରେ ଖୋଜୁଛି। ଆପଣ ତ ନିଜର ସମୟ ନଷ୍ଟ କରିଛନ୍ତି, ତା ସହିତ ଅନ୍ୟମାନଙ୍କର ସମୟ ମଧ୍ୟ ନଷ୍ଟ କରାଉଛନ୍ତି। ତାପରେ ମହାତ୍ମା ବୁଦ୍ଧଦେବ ତାଙ୍କୁ ଦେଖି ହସିବାକୁ ଲାଗିଲେ। ଏହା ଦେଖି ସେ ପଚାରିଲେ, ହେ ବୁଦ୍ଧଦେବ, ଆପଣ ହସୁଛନ୍ତି କାହିଁକି? ମୁଁ ତ କିଛି ବୁଝିପାରୁନାହିଁ। ମହାତ୍ମା ବୁଦ୍ଧଦେବ କହିଲେ, ମୁଁ ତୁମକୁ ଏଇ କଥା ବୁଝାଇବା ପାଇଁ ଚାହୁଁଥିଲି, ଯେଉଁ ଭଗବାନଙ୍କୁ ତୁମେ ଚିନ୍ତା ନ କରି ଏଠି ସେଠି ଖୋଜି ବୁଲୁଥିଲ, ତୁମେ ତାକୁ କେବେ ତୁମର ଭିତର କୁଟିଆରେ କେବେ ଖୋଜି ନାହଁ। ଭଗବାନ କେବେ ଖୋଜିଲେ ମିଳନ୍ତି ନାହିଁ। ମଣିଷର ମନ ଏବଂ ତନ ପବିତ୍ର ହେବା ଦରକାର, ତେବେ ଯାଇ ଭଗବାନଙ୍କର ଦର୍ଶନ ହୋଇଥାଏ। ତୁମେ ସତରେ ଭଗବାନଙ୍କର ଦର୍ଶନ ପାଇବା ପାଇଁ ଚାହୁଁଛ, ତାହେଲେ ଏଠି ସେଠି ନ ଖୋଜି
ନିଜର ଭିତର ଆତ୍ମାରେ ମନ ଲଗାଅ। ଭଗବାନ ତୁମକୁ ସେଇଠି ମିଳିବେ। ନିଜର ଭିତରେ ଥିବା ଭଗବାନଙ୍କୁ ଯଦି ତୁମେ ଦେଖିଦେବ, ତାହେଲେ ତୁମକୁ ସବୁ ମଣିଷର ପାଖରେ ଭଗବାନ ଦେଖାଯିବେ। ମହାତ୍ମା ବୁଦ୍ଧଦେବଙ୍କର ଅମୃତବାଣୀ ଶୁଣି ସେ ମଣିଷ ଜଣକ ବୁଝିପାରିଲେ ମୋ ଦ୍ୱାରା କ'ଣ ଭୁଲ ହେଇଛି ବୋଲି। ଆଉ ବୁଦ୍ଧଦେବ ପାଖରେ ତାଙ୍କର ଚରଣ ଛୁଇଁ ଭୁଲ ମାଗିଲେ କି ମୁଁ ଅଯଥାଠାରେ ଏଠି ସେଠି ଭଗବାନକୁ ଖୋଜୁଥିଲି। ବାସ୍ତବରେ ତ ଭଗବାନ ନିଜ ଭିତରେ ହିଁ ରହିଥାଏ।